ଯେଉଁଭଳି ଭାବରେ ସାରା ବିଶ୍ୱକୁ ଆତଙ୍କିତ କରିଛି ଏବଂ ସେଥିପାଇଁ ସମସ୍ତେ ଚିନ୍ତାରେ ପଡ଼ି ରହିଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଏହି କରୋନା ମହାମାରୀ ଦାଉରୁ କିଭଳି ଭାବରେ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆଜି ଆମେ ଆସି ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମର ତିଗିରିଆ ବ୍ଲକର ପୁରୁଣା ତିଗିରିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଆମର ହେଲେ ଅମୂଲ୍ୟ ରତ୍ନ ସାହୁଙ୍କ ପାଖରେ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଓଡ଼ିଶା 5 ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନାକୁ ନେଇ ଆପଣଙ୍କ ମତାମତ କ'ଣ? କରୋନା ତ ଆମ ପୁରା ଦେଶକୁ, ଆମର ରାଜ୍ୟକୁ ବହୁତ କ୍ଷତି କଲାଣି। ଯେତେ ଆମର ଚାଷୀ ଭାଇ ଆଉ ଗରିବ ଲୋକମାନେ ବହୁତ ହଇରାଣ ହେଲେଣି, ବ୍ୟବସାୟୀମାନେ ବି ବହୁତ ହଇରାଣ ହେଲେଣି। ଆମର ଏଇ ମହେଶ୍ୱର ନୋଡାଲ ବିଦ୍ୟାପୀଠରେ ଯେଉଁ କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ସେଠାରେ ବର୍ତ୍ତମାନ 74 ଆମର ବାହାରୁ ଆସିଛନ୍ତି। ଏଇ 74ରୁ ବର୍ତ୍ତମାନ 43 ଜଣ ଆଜି ଅଛନ୍ତି ଏବଂ ସମସ୍ତେ ସୁରୁଖୁରୁରେ, ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଖାଦ୍ୟ 4 ଟାଇମ୍ ଖାଇବା କଥା, ସେ ସୁଚାରୁ ରୂପେ ଏଠି ଖାଇ ଆଉ ନେଗେଟିଭରେ 31 ଜଣ ଘରକୁ ଗଲେଣି। ତାଙ୍କର 28 ଦିନ ଘରେ ବିତେଇବେ। ଯେଉଁ ଆପଣ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଯେତେବେଳେ ଯାଉଛନ୍ତି, ଘର ଲୋକ ଏବଂ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ତାଙ୍କର ଘରେ ଗୋଟିଏ, ତାଙ୍କର ଘରେ ରହିବେ, 28 ଦିନ ପୂରଣ ହେଲା ପରେ ସେ ଗାଁ ଲୋକଙ୍କ ସାଥିରେ ମିଶିବେ ଏବଂ ଚଳପ୍ରଚଳ କରିବେ। କିନ୍ତୁ ଏଠି ଅଣ୍ଡରଟେକିଂ ଲେଖିକି ଯାଇଛନ୍ତି, ଯଦି 28 ଦିନ ଭିତରେ କିଛି ବ୍ୟତିକ୍ରମ କରନ୍ତି, ସରପଞ୍ଚ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାଙ୍କର ଯେଉଁ 2000 ଟଙ୍କା ପାଇବା କଥା ସେଥିରୁ ବାଜ୍ୟାପ୍ତ ହେବେ। ଆପଣ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଛନ୍ତି, ଆପଣ ଜଣେ ସରପଞ୍ଚ ହିସାବରେ ବିଭିନ୍ନ କାର୍ଯ୍ୟକଳାପ ମଧ୍ୟ କରୁଥିବେ, ତାକୁ ନେଇ ଯେଉଁ ଆପଣଙ୍କୁ ଅଧିକ ପ୍ରେରଣା କିଏ ଦିଅନ୍ତି? ଆମକୁ ବିଡ଼ିଓ ପ୍ରତି ମିଟିଂରେ ଆମକୁ ସାହାଯ୍ୟ କରନ୍ତି ଏବଂ ସମିତି ମିଟିଂରେ ମଧ୍ୟ ଆମର ବିଧାୟକ ରାଜା ଭାଇ ସମସ୍ତଙ୍କୁ ସାହସ ଦେଇଛନ୍ତି। ଗତ କିଛି ଦିନ ତଳେ ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଛନ୍ତି ଏବଂ ତାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ଏଥିପାଇଁ ସବୁ ସରପଞ୍ଚ, ଓଡ଼ିଶାର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କ ତରଫରୁ ନବୀନ ପଟ୍ଟନାୟକ ଯେଉଁ ବିଶା ଏଇ ଯେଉଁ ରାଶି ଜଣେଇଛନ୍ତି 50 ଲକ୍ଷ, ସେଥିପାଇଁ ସମସ୍ତଙ୍କ ତରଫରୁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ପାଇଁ।